ପ୍ରେମ କରି କେମିତି ଭୁଲି ଯାଆନ୍ତି ଏତେ ସହଜରେ, ପ୍ରେମ କରି କେମିତି ଭୁଲି ଯାଆନ୍ତି ଏତେ ସହଜରେ, ସମୟ ତ ବିତି ଯାଇଛି ଏ ମନ ଆଜି ବି ତା ପାଇଁ ଜୁରେ। କେମିତି କହିବି ମୁଁ ତାକୁ, କେମିତି କହିବି ମୁଁ ତାକୁ, ଏବେ ବି ହୃଦୟରେ ସ୍ପନ୍ଦନ ଚାଲିଛି ତା ନାଁରେ। ଇଚ୍ଛା ନଥିଲା ସାଇରି ଲେଖିବାର, ଇଚ୍ଛା ନଥିଲା ସାଇରି ଲେଖିବାର, ପରିସ୍ଥିତି ବାଧ୍ୟ କରିଥିଲା। ଦେଲୁ ଯେବେ ତୁ ଧକା, ମୋ ଜୀବନରେ ଗୋଟିଏ କାହାଣୀ ବନିଗଲ। ତୁ ଦେଇଥିବା ସବୁ କଥା ରଖିନେଲି, ତୁ ଦେଇଥିବା ସବୁ କଥା ରଖିନେଲି, ତା ପାଳି ଆସିଲା ବେଳକୁ ଅକା ଦେଖେଇଦେଲା। ସମୟର ସାଥୀ ତ ସମସ୍ତେ କରିନିଅନ୍ତି, ସମୟର ସାଥୀ ତ ସମସ୍ତେ କରିନିଅନ୍ତି, ମଜା ତ ସେତେବେଳେ, ସମୟ ବଦଳିଯିବ ହେଲେ ସାଥୀ ନୁହେଁ।